ଜୟ ଜଗନ୍ନାଥ, ଦି ଫୁଡ଼୍ ଲଭର୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରସଗୋଲା ନାଁ ଶୁଣିଲେ ସମସ୍ତଙ୍କ ପାଟିରେ ପାଣି ଆସିଯାଇଥାଏ। ତାହେଲେ ଚାଲନ୍ତୁ, ଆଜି ଆମେ ଘରେ ବନେଇବା ହୋଟେଲ ପରି ନରମ ରସଗୋଲା। ରସଗୋଲା ବନେଇବା ପାଇଁ ଆମେ 1 ଲିଟର କ୍ଷୀର ନେଇଯିବା। ଗାଈ କ୍ଷୀର ବେଷ୍ଟ ହୋଇଥାଏ। ଯଦି ଗାଈ କ୍ଷୀର ନ ମିଳେ, ତ ଆପଣ ପ୍ୟାକେଟ୍ ବାଲା କ୍ଷୀର ନେଇପାରିବେ। ଏବେ ଆମେ କ୍ଷୀରକୁ ହାଇ ଫ୍ଲେମ୍ରେ 10 ମିନିଟ୍ ପାଇଁ ଫୁଟାଇ ଦେବା। କ୍ଷୀର ଯେତେବେଳେ ଫୁଟି ଆସିବ, ଆମେ 2 ଚାମଚ ଭିନେଗାର ଦେଇଦେବା। ଯଦି ଆପଣଙ୍କ ପାଖରେ ଭିନେଗାର ନଥାଏ, ତ ଆପଣ ଲେମ୍ବୁ ରସ ନେଇପାରିବେ। ମୁଁ ଏଠାରେ 2 ବଡ଼ ଚାମଚ ଭିନେଗାର ନେଇଯାଇଛି। ଏବେ ଆମର କ୍ଷୀର ଫୁଟି ଆସିଲାଣି। ଆମେ ଏଠାରେ 2 ବଡ଼ ଚାମଚ ଭିନେଗାର ପକାଇଦେବା। ଭିନେଗାର ପକାଇବା ସଙ୍ଗେ ସଙ୍ଗେ କ୍ଷୀର ଆମର ଛିଣ୍ଡିବା ଷ୍ଟାର୍ଟ ହୋଇଯାଇଥାଏ। କ୍ଷୀର ଆମର ଏବେ ଛିଣ୍ଡି ଛେନା ହେବାରେ ଲାଗିଲାଣି। ଦେଖନ୍ତୁ, କେତେ ସୁନ୍ଦର ଛେନା ହେଇଯାଇଛି। ଏବେ ଆମେ ଗୋଟେ ପତଳା କପଡ଼ାକୁ ଛେନାକୁ ବାହାର କରିଦେବା। ଯଦି ଆପଣଙ୍କ ପାଖରେ ପତଳା କପଡ଼ା ନଥାଏ, ଆପଣ ଛଣା ବ୍ୟବହାର କରିପାରିବେ। ଛେନାର ପାଣିକୁ ଆମେ ନଷ୍ଟ କରିବାନି। ଛେନାର ପାଣିରେ ଅଟା ଚକଟିଲେ ରୁଟି, ପୁରୀ ଏବଂ ପରଟା ବହୁତ ସଫ୍ଟ ହୋଇଥାଏ। ଆମେ ବର୍ତ୍ତମାନ ଛେନାରେ ନର୍ମାଲ ପାଣି ଢାଳିଦେବା। ଛେନାରେ ପାଣି ଢାଳିଦେଲେ ଭିନେଗାରର ଟେଷ୍ଟ ଆଉ ରହେ ନାହିଁ। ଛେନାକୁ ଭଲ ଭାବରେ ଚୁପୁଡ଼ି ଦେଇ ତା ଭିତରେ ଥିବା ପାଣିକୁ ଆମେ ବାହାର କରିଦେବା। ଏବେ ଛେନାକୁ ଅଧଘଣ୍ଟେ ପର୍ଯ୍ୟନ୍ତ ଆମେ ଏମିତି ରଖିଦେବା, ଫଳରେ ତା ଭିତରେ ଥିବା ପାଣି ବାହାରି ପଡ଼ିବ। ଛେନା ଏବେ ଅଧଘଣ୍ଟେ ରହିଗଲାଣି। ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍କୁ ଛେନାକୁ ବାହାର କରିଦେବା ଏବଂ ହାତରେ ତାକୁ କ୍ରସ୍ କରିଦେବା। ଦେଖନ୍ତୁ, ଛେନାକୁ ଆମେ କ୍ରସ୍ କରିଦେଲେ। ଏବେ ହାତର ପାପୁଲିରେ ଛେନାକୁ ଏମିତି ଆମେ ଅଟା ଚକଟିଲା ଭଳିଆ ଚକଟିବା। ଆମେ ଛେନାରେ କର୍ଣ୍ଣଫ୍ଲୋର୍ କି ମଇଦା ଆଡ଼୍ କରିନାହୁଁ। ତାକୁ ଭଲରେ ରଗଡ଼ି ରଗଡ଼ି 15ରୁ 17 ମିନିଟ୍ ପର୍ଯ୍ୟନ୍ତ ଚକଟି ଦେବା। ଛେନା ଚକଟିବା ପାଇଁ ଟିକେ ପରିଶ୍ରମ ପଡ଼ିଥାଏ, କିନ୍ତୁ ରସଗୋଲା ଖାଇବା ପାଇଁ ସେତିକି ଟେଷ୍ଟି ଲାଗିଥାଏ। ତ ଛେନାକୁ ଟିକେ ଭଲ ଭାବରେ ଆମେ ଚକଟି ଦେବା। ଛେନାକୁ ଅଧିକ ଟାଇମ୍ ଚକଟିବା ଦ୍ୱାରା ସେ ନରମ ହୋଇଯାଇଥାଏ। ଏବେ ଛେନା ଆମର ହେଇଗଲାଣି। ଛେନାରୁ ଏବେ ଛୋଟ ଛୋଟ ବଲ୍ ସାଇଜ୍ର ରସଗୋଲା ତିଆରି କରିଦେବା। ଆପଣଙ୍କୁ ଯେଉଁ ସାଇଜ୍ର ରସଗୋଲା ପସନ୍ଦ, ଆପଣ ସେଇ ସାଇଜ୍ର ରସଗୋଲା କରିଦେବେ। ଛୋଟ ଛୋଟ ରସଗୋଲା ତିଆରି କଲେ ଭଲ ହୋଇଥାଏ, କାହିଁକିନା ସେ ଶିରାରେ ପଡ଼ିଲେ ପୁଣି ଫୁଲି ଯାଇଥାଏ। ଦେଖନ୍ତୁ, ଆପଣ ଏମିତି ହାତରେ ରସଗୋଲାକୁ ଗୋଲ ବନେଇଦେବେ। ଯଦି ଆପଣଙ୍କର ଗୋଲରେ କିଛି କ୍ରାକ୍ ନଥାଏ, ତାହେଲେ ଜାଣିବେ ପରଫେକ୍ଟ ହେଇଛି। 1 ଲିଟର କ୍ଷୀରରେ ପ୍ରାୟ 14ରୁ 15ଟି ରସଗୋଲା ହୋଇଥାଏ। ଏବେ ଚାଲନ୍ତୁ ଶିରା ପ୍ରସ୍ତୁତ କରିବା। ଶିରା ପ୍ରସ୍ତୁତ କରିବା ପାଇଁ ଆମେ 1.5 କପ୍ ଚିନି ଦେଇଦେବା, 4ରୁ 5 କପ୍ ପାଣି ଦେଇଦେବା। ପାଣି ଆମେ ଅଧିକ ଦେବା, ଆମକୁ ଚିନି ଶିରା ଗାଢ଼ା କରିବାର ନାହିଁ। ଚିନି ପାଣିରେ ଆମକୁ ରସଗୋଲାକୁ ଫୁଟାଇବାର ଅଛି, ତ ଆମେ ପାଣି ଅଧିକ ଦେଇଦେବା। ଚିନି ପାଣିରେ ମିଶିବା ପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ଚିନି ଆମର ଏବେ ଫୁଟି ଆସିଲାଣି। ଚିନି ପାଣିରେ ମିଳାଇବା ପାଇଁ ଆମେ ମଝିରେ ମଝିରେ ଟିକେ ଚାମଚ ମାରିକି ଘାଣ୍ଟି ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଚିନିକୁ 5ରୁ 10 ମିନିଟ୍ ଫୁଟିବା ପାଇଁ ଦେବା। ଏବେ ଆମର ଚିନି ଶିରା ପ୍ରସ୍ତୁତ ହୋଇଗଲାଣି। ରସଗୋଲାରେ ଫ୍ଲେଭର ଆଣିବା ପାଇଁ ଆମେ ଏଠାରେ 2ଟା ଗୁଜୁରାତି ଗୁଣ୍ଡ କରି ପକାଇ ଦେଇଛେ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଇ ରସଗୋଲା ଗୋଟେ ଗୋଟେ ପକାଇଦେବା। ହାଇ ଫ୍ଲେମ୍ରେ 8 ମିନିଟ୍ ପର୍ଯ୍ୟନ୍ତ ଆମେ ଫୁଟାଇବା। ରସଗୋଲାକୁ ନ ଲାଗି କେବଳ ଶିରାରେ ଆମେ ରସଗୋଲାକୁ ଏମିତି ପକାଇବା, ନହେଲେ ରସଗୋଲା ଆମର ଭାଙ୍ଗିଯିବ। ଆମର ରସଗୋଲାକୁ ବର୍ତ୍ତମାନ ଆମେ 6 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ରସଗୋଲା କେତେ ଭଲ ଭାବରେ ହେଇଯାଇଛି। ବିନା କଭରରେ ଏବେ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ବଏଲ୍ କରିଦେବା। ଏବେ ଆମେ ରସଗୋଲାକୁ ଚିନି ଶିରାରେ ଭଲରେ ମିଶାଇ ଦେବା ଏବଂ ତଳ ଉପର କରିଦେବା। ଏବେ ଆମ ରସଗୋଲା ପ୍ରସ୍ତୁତ ହୋଇଗଲାଣି। ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ଆମର ରସଗୋଲା ହେଇଯାଇଛି ଏବଂ ସଫ୍ଟ ମଧ୍ୟ ଅଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଗୋଟେ ସର୍ଭିଂ ବାଉଲ୍କୁ ଆମେ ବାହାର କରିଦେବା ଆମର ରସଗୋଲା। ରସଗୋଲାରେ ଫ୍ଲେଭର୍ ଆଣିବା ପାଇଁ ଆପଣ ଚାହିଁଲେ କେୱଡ଼ା ୱାଟର୍ ୟୁଜ୍ କରିପାରିବେ, କେଶର ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ରସଗୋଲାକୁ ଫ୍ରିଜ୍ରେ 2 ଘଣ୍ଟା ପାଇଁ ରଖିଦେବା। 2 ଘଣ୍ଟା ପରେ ଦେଖନ୍ତୁ, ଆମର ରସଗୋଲା କେତେ ପରଫେକ୍ଟଲି ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଏମିତି ରସଗୋଲାକୁ ଚିପିବେ, ଯଦି ଆପଣଙ୍କ ରସଗୋଲା ସେମ୍ ସାଇଜ୍କୁ ଆସିଯାଏ, ତାହେଲେ ପରଫେକ୍ଟ ହେଇଛି। ମୁଁ ଆପଣଙ୍କୁ ଭଲସେ ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି, ଖାଇବା ପାଇଁ ବି ଟେଷ୍ଟ ଲାଗୁଛି। ପରେ ରସଗୋଲାକୁ ବାହାର କରିକି ସର୍ଭ କରିବା। ଦେଖନ୍ତୁ, ଆମର ରସଗୋଲା ବର୍ତ୍ତମାନ ପରଫେକ୍ଟଲି ପ୍ରସ୍ତୁତ ହୋଇଯାଇଛି। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ରସଗୋଲା ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଏବଂ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏହି ରେସିପିକୁ ସିଓର ଘରେ ଥରେ ପ୍ରସ୍ତୁତ କରନ୍ତୁ ଏବଂ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। କେହି ବି ଜାଣିପାରିବେନି କି ଆପଣ ଘରେ ପ୍ରସ୍ତୁତ କରୁଛନ୍ତି। Thank you.